ବର୍ତ୍ତମାନ ଚାଲିଛି ସ୍ମାର୍ଟ ଯୁଗ। ଏହି ଯୁଗରେ ସବୁକିଛି ଆଧୁନିକ ଭାବେ ହେଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ସ୍ମାର୍ଟ ଶବ୍ଦକୁ ଯୋଡ଼ି ଦେଇଛନ୍ତି ରାଜ୍ୟ ସରକାର। ଆଜି ଆମେ ଯାଇ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ। ଆମେ ଆପଣଙ୍କୁ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛୁ ତାହା ହେଉଛି ସେହି ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ ଚିତ୍ର। ନୂତନ ପ୍ରଣାଳୀ ତଥା ସ୍ମାର୍ଟ ଶିକ୍ଷା କିପରି ଭାବରେ ହେଉଛି ତାହା ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପିଲାମାନେ ଏଠାରେ ନିଜର ସ୍ମାର୍ଟ ଶିକ୍ଷା ଗ୍ରହଣ କରି କିପରି ନିଜର ମନ୍ତବ୍ୟ ଦେଇଛନ୍ତି ତାହା ଆମେ ସିଧାସଳଖ ପିଲାଙ୍କଠାରୁ ଶୁଣିବା। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ଖୁସି ହେଉଥିବା ବେଳେ ଅଭିଭାବକ ମଧ୍ୟ ଖୁସି ଅଛନ୍ତି ବୋଲି ସୂଚନା ମିଳିଛି। ହେଲେ ଦେଖିବାକୁ ବାକି ରହିଲା ଏହି ସ୍ମାର୍ଟ ସ୍କୁଲର ସ୍ମାର୍ଟ ଶିକ୍ଷା କେତେ ଦିନ ପର୍ଯ୍ୟନ୍ତ ଭଲରେ ରହୁଛି ନା ସବୁ ଯୋଜନା ପରି ଅଧାରେ ରହିଯାଉଛି। ମୁଁ ହେଉଛି ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ। ସାର୍ ଆଜିର ଯେଉଁ ପରିବର୍ତ୍ତନ ହେଇଛି ତ ପରିବର୍ତ୍ତନରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଆଜିର ପରିବର୍ତ୍ତନ ସ୍କୁଲ ଚାଲିଛି, ଆଗରୁ କେମିତି ଚାଲିଥିଲା? ଓଡ଼ିଶାର ବିକାଶର ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ। ସେ 5T ମାଧ୍ୟମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପରିଚାଳିଛନ୍ତି। 5T ସଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ଆମର ଏହି ମଫସଲ ଅଞ୍ଚଳରେ ଆମର ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କରୁଛନ୍ତି। ଏହି 5T ଅନ୍ତର୍ଭୁକ୍ତ କରିବା ଦ୍ୱାରା ଆମ ବିଦ୍ୟାଳୟରେ ସୁନ୍ଦର ସ୍ମାର୍ଟ କ୍ଲାସ, ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, କମ୍ପ୍ୟୁଟର ହଲ୍ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ସେଥିପାଇଁ ମୁଁ ମୁଖ୍ୟ ଶ୍ରେୟ ଦେବି ଆମ ନୂଆଗାଁ ବ୍ଲକର ବିଡିଓ ଓ ଜେଇ ମ୍ୟାଡ଼ାମ ସରୋଜିନୀ ବେହେରା। କେଉଁ ଶ୍ରେଣୀ କ'ଣ ଲକ୍ଷ୍ୟ କରୁଛ? ଆଗରୁ କେମିତି ପଢ଼ା ହେଉଥିଲା ସ୍କୁଲରେ, ତ ଏବେ କେମିତି ପଢ଼ା ହେଉଛି? ବର୍ତ୍ତମାନ ରୂପାନ୍ତରୀକରଣ ହେଇଛି। ରୂପାନ୍ତରୀକରଣ ମାଧ୍ୟମରେ ଆମ ସ୍କୁଲରେ ବିଭିନ୍ନ ପ୍ରକାର ରୂପାନ୍ତର କାର୍ଯ୍ୟକ୍ରମ କରାଯାଇଛି। ବିଦ୍ୟାଳୟରେ ଆଗରୁ କଳାପଟା ମାଧ୍ୟମରେ ଆମ ସ୍କୁଲରେ ଶିକ୍ଷଣୀୟ ବ୍ୟବସ୍ଥା କରାଯାଉଥିଲା। ଏବେ ସ୍ମାର୍ଟ ବୋର୍ଡ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ସ୍ମାର୍ଟ ବୋର୍ଡରେ ଶିକ୍ଷଣୀୟ ବ୍ୟବସ୍ଥା କରାଯାଇଛି। ତେଣୁ ଏଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଏକ ପରିବେଶ ସୃଷ୍ଟି କରିଛି। ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏହି ଉପକରଣ ମାଧ୍ୟମରେ ଆମେ ଆମ ଉଜ୍ଜଳ ଭବିଷ୍ୟତକୁ ସଠିକ୍ ଭାବରେ ଗଢ଼ିପାରିବୁ। ବହୁତ ଖୁସି ଅଛୁ। କେଉଁ ଶ୍ରେଣୀ? ଦଶମ। କ'ଣ କହିବେ ଆଜି ଯେଉଁ ରୂପାନ୍ତରଣ ପ୍ରକ୍ରିୟା ହେଲା, କ'ଣ କହିବେ, କେମିତି କ'ଣ ଲାଗୁଛି କ'ଣ ଆଜି? ରୂପାନ୍ତରୀକରଣ ପ୍ରକ୍ରିୟା ଦ୍ୱାରା ଆମ ସ୍କୁଲର ବିଭିନ୍ନ ପ୍ରକାର ଉନ୍ନତି ଘଟିଛି। ଶିକ୍ଷାଦାନରେ ବହୁତ ଉନ୍ନତି ଘଟିଛି। ଏଥିରେ ବିଭିନ୍ନ ପ୍ରକାରର ଲାଇବ୍ରେରୀ ହେଇଛି, ଇ ଲାଇବ୍ରେରୀ ହେଇଛି, ମଡର୍ଣ୍ଣ ସାଇନ୍ସ ହେଇଛି, ସ୍ମାର୍ଟ କ୍ଲାସ ରୁମ୍ ହେଇଛି, ରିଡ଼ିଂ ରୁମ୍ ହେଇଛି, ଉନ୍ନତମାନର ଖେଳ ପଡ଼ିଆ ହୋଇଛି, ଯାହାଦ୍ୱାରା କି ଆମେ ଭଲ ପାଠ ପଢ଼ିକି ଉଜ୍ଜଳ ଭବିଷ୍ୟତ କରିପାରିବୁ। ବ୍ୟୁରୋ ରିପୋର୍ଟ PM ଓଡ଼ିଶା ନ୍ୟୁଜ୍।